जय जगन्नाथ जय जगन्नाथ डीजे लिखो डीजे लिखो जय जगन्नाथ ଆଜି 1 ଲକ୍ଷ ଲୋକ ରେଡିଓ କହିଲା ଟିଭି କହିଲା 20 ଲକ୍ଷ ଲୋକ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ଭକ୍ତ କହୁଛନ୍ତି ଇଏ କିଏ ସେ ଆସୁଛନ୍ତି କାହା ପାଇଁ ଏତେ ଲୋକ ମୁଁ ତାଙ୍କୁ ବୁଝେଇଲି ଟିକେ ମନ ଟିକେ ଧ୍ୟାନ ଦେ ଜନସମୁଦ୍ର ସୋରିଷ ବୁଣିଲେ ତଳେ ପଡୁନାହିଁ କେତେ ଲୋକ ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ ବରୁଣ ରଜାର ଜୋଇଁ ପୁଅ ଯାଏ ଗୁଣ୍ଡିଚା
गणपत बजाते रहना यार. Everybody make some noise. गणपत बजाना काय को बनती है. गणपत पैसा दिया ना काय को बनता रे भाग.
Ha